All, good morning. ମୁଁ ସସ୍ମିତା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ବ୍ଲଗ୍କୁ। ତ ଆଜି ମୁଁ ବହୁତ ଲେଟ୍ରେ ଉଠିଲି ଆଉ ବାସନ ଧୋଇକି ଆଉ ଫୁଲ ତୋଳିବା ପାଇଁ ଯାଇଥିଲି, କାହିଁକି ନା ଏଇଠି ଫୁଲ ଚୋରି ହେଇଯାଏ। ଅଳ୍ପ ଫୁଲ ଗଛ ତ ଛୋଟ ଛୁଆମାନେ ଆସିକି ଚୋରି କରି ନେଇଯାଆନ୍ତି, 8-10 ବର୍ଷର ଝିଅ। ସେଥିପାଇଁ ଜଲ୍ଦି ଫୁଲ ତୋଳୁଥିଲି ତ ହାତରେ ମୋର କ'ଣ ଗୋଟେ କାମୁଡ଼ି ଦେଲା, ମୁଁ ଜାଣିପାରିଲିନି। ଦେଖିଲା ବେଳକୁ 2ଟା ବିନ୍ଦୁ ଚିହ୍ନ ଅଛି, ବ୍ଲଡ଼ ଜକୁଥିଲା। ତ ମୁଁ ଘରେ ଆସିକି କହିଲି, ଘରେ ସମସ୍ତେ ଗାଳି କଲେ ଆଉ ମୋତେ ଗୁଣିଆ ପାଖକୁ ନେବା ପାଇଁ କହିଲେ। ତ ମାମାଙ୍କର, ମୋର ଆଉ ମୋର ସାନ ଭଉଣୀର ଆମେ ଯାଇଥିଲୁ ଗୁଣିଆ ପାଖକୁ। 3.5 କିଲୋମିଟର ଗୁଣିଆଙ୍କ ଘର ଥିଲା। ତ ଆମେ ସେଇଠୁ ଯାଇଥିଲୁ, ବାହାରିକି ଗଲୁ ବାଟରେ। ତ ଏମିତି ଦେଖ, ଏଇଟା ଆମର ଗାଁ ଆଉ ଏଇଠି ଆମର ବସ୍ ରୁହେ, କଟକ ବସ୍, କଟକ ଯିବା ଲାଗି। ତ ଏଇଠି ଆମର ମନ୍ଦିର। ତ ଆମେ ବାହାରିଲୁ, ଯାଉଛୁ, ଯାଇକି ପହଞ୍ଚିବୁ 3.5 କିଲୋମିଟର ଦୂର। ତ ମୁଁ ଯାହା ବି ଭିଡ଼ିଓ ବନାଉଛି, ସମସ୍ତଙ୍କୁ ଅନୁରୋଧ କରୁଛି କି ମୁଁ ନୂଆ ଯେହେତୁ, ମୁଁ ଜାଣିନି କିଛି, ତ ଆପଣମାନଙ୍କ ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ସହିତ ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ତ ମୁଁ ଆପଣମାନଙ୍କ ଭଲ ପାଇବାରୁ ବହୁତ କିଛି କରିପାରିବି। ଏଇଠି ଦେଖ, ଆମେ ଫାଇନାଲି ପହଞ୍ଚିଗଲୁ ଗୁଣିଆଙ୍କ ଘରେ। ଏଇଠି ମୋ ହାତ ଦେଖେଇଲି, ସେମାନେ ମୋ ହାତ ଦେଖିଲେ ଆଉ ଦେଖି ସାରିକି ସେ ମୋତେ ଆଉ କିଛି ନ କହିକି ସେ ତାଙ୍କର କାମ ଆରମ୍ଭ କରିଲେ, ଯେଉଁଟାକି ତାଙ୍କର ବିଷ ଯେଉଁ ଛାଡ଼ନ୍ତି, ସେମିତି ସିଏ କହିବା କରିବା ପାଇଁ କହିଲେ କି ବିଷ ଝାଡ଼ିବା ବୋଲି। ତ ଏଇଠି ଦେଖନ୍ତୁ, କିଛି ପାଣି ସୂତା ମୋ ହାତରେ ପୁରା ଭିଡ଼ିକି ବାନ୍ଧିଲେ ଆଉ ବାନ୍ଧି ସାରିକି ମୋତେ ବହୁତ ପେନ୍ ହେଉଥାଏ। ତ ଏମିତି କିଛି ମନ୍ତ୍ର ସେ ପଢ଼ିକି ଏମିତି ମାନେ ଝାଡ଼ିଲେ। ତ ଝାଡ଼ି ସାରି ମୋତେ ଏମିତି ଦେଖନ୍ତୁ, ହାତ ପୁରା ଛୁଞ୍ଚିରେ ଏମିତି ଫୁଟେଇକି ଆଉ ବ୍ଲଡ଼ କେମିତି ବାହାର କରୁଛନ୍ତି ଦେଖନ୍ତୁ। ବ୍ଲଡ଼ ତ ବହୁତ ବାହାରିଲା, କଳା ମାନେ ବ୍ଲାକ୍ କଲର୍ ବ୍ଲଡ଼ ତ ବହୁତ ବାହାରିଲା। ସେ ପର୍ଯ୍ୟନ୍ତ ବାହାରୁଥାଏ। ଗୁଣିଆ ଏମିତି କହୁଥାନ୍ତି କି ଯେ ପର୍ଯ୍ୟନ୍ତ ବ୍ଲାକ୍ କଲର୍ ବ୍ଲଡ଼ ବାହାରୁଥିବ, ସେ ପର୍ଯ୍ୟନ୍ତ ବାହାର ଚିପିକି ତାକୁ ବାହାର କରିବି, ନହେଲେ ଯେ ପର୍ଯ୍ୟନ୍ତ ରେଡ଼୍ କଲର୍ ନ ଆସିଥିବ, ସେଇଟା ବିଷ ରହିଥିବ। ଫାଇନାଲି ଏବେ ରେଡ଼୍ କଲର୍ ଆସିଗଲା। ତ ଆମେ ଏବେ ବାହାରିଲୁ ସେଇଠୁ ଭିତରକନିକା ପାଖ ଆମ ଘର ପାଖରୁ। ତ ସେଇଠି ଟିକେ ବୁଲିବା ପାଇଁ ଯାଇଥିଲୁ ନଦୀ କୂଳ। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ବୁଲି ଆସିବେ। ଫାଇନାଲି ଆମେ ପହଞ୍ଚିଗଲୁ। ଭିତରକନିକାକୁ ଯିବା ପାଇଁ ହେଲେ ଗୁପ୍ତିର ଏଇ ରୋଡ଼ ଦେଇକି ଯିବା ପାଇଁ ପଡ଼େ। ତ ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ ଇନଷ୍ଟାର ଭିଡ଼ିଓ ବନାଉଥିଲା, ରିଲ୍ସ। ତ ମୁଁ ଆସିଗଲି ଯେମିତି, ସେ କେମିତି ଲାଜଉଛି। ଏଇଠି ଦେଖନ୍ତୁ, ଯେଉଁ ବୋର୍ଡ଼ ରହିଛି, ତ ଏଇଥିରେ ଭିତରକନିକାକୁ ଯାଆନ୍ତି ଆଉ ବହୁତ ସୁନ୍ଦର ଜାଗା। କେବେ ଯଦି ଆପଣମାନଙ୍କର ଇଚ୍ଛା ହୁଏ ବୁଲିବା ପାଇଁ, ପ୍ରଥମେ ଗୁପ୍ତି ଆସିବେ। ଗୁପ୍ତିରୁ ଆପଣ ଫାଇନାଲି ଏଇ ରାସ୍ତାରେ, ଏଇ ନଦୀରେ ହିଁ ଭିତରକନିକାକୁ ଯାଇପାରିବେ। ଆଉ ବହୁତ ସୁନ୍ଦର ଜାଗା, ଦେଖିଲେ ବି ବହୁତ ମଜା ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।